ସେପଟେ କଟକ ସହରରେ ମନ୍ଦିର ଖୋଲିବା ପାଇଁ ଚାଲିଛି ବିଚାର ବିମର୍ଶ। ଏଥିପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ସହିତ ଆଲୋଚନା ଜାରି କରାଯାଇଥିବା କହିଛି ସିଏମ୍ସି କମିଶନର ଅନନ୍ୟା ଦାସ। କରୋନା ମହାମାରୀ ବ୍ୟାପିବା ପରେ ରାଜ୍ୟ ତମାମ ସମସ୍ତ ଧର୍ମାନୁଷ୍ଠାନ ବ୍ୟକ୍ତିଙ୍କ ପ୍ରବେଶ ଉପରେ କଟକଣା ଜାରି କରିଥିଲେ ରାଜ୍ୟ ସରକାର। ଦୀର୍ଘ ମାସ ଧରି ମନ୍ଦିର ବନ୍ଦ ରହିବା ପରେ ସମସ୍ତ ବର୍ଗର ଲୋକେ ମନ୍ଦିର ଖୋଲିବା ପାଇଁ ଦାବି ଜୋର ଧରିଥିଲା। ଏହାପରେ ସରକାର ମନ୍ଦିର ଖୋଲିବା ନିଷ୍ପତ୍ତି ସ୍ଥାନୀୟ ପ୍ରଶାସନ ଉପରକୁ ଛାଡ଼ିଥିଲେ। କଟକରେ ଅନେକ ଧର୍ମାନୁଷ୍ଠାନ ରହିଥିବାରୁ କରୋନା ଭଳି ପରିସ୍ଥିତିରେ କେବେ ମନ୍ଦିର ଖୋଲାଯିବ ଏବଂ କି ପ୍ରକାର ବ୍ୟବସ୍ଥା କରାଯିବ ସେସବୁ ଏବେ ଆଲୋଚନା ମଧ୍ୟରେ ରହିଥିବା କହିଛନ୍ତି ସିଏମ୍ସି କମିଶନର ଅନନ୍ୟା ଦାସ। ସେଇଟା ଆମେ ହେଲ୍ଥ ଏକ୍ସପର୍ଟ ସାଥେ କନକର କରୁଛୁ, ଯେଉଁ ହେଲ୍ଥ ଏକ୍ସପର୍ଟସ୍ରୁ ଭ୍ୟୁ ନେଇକି ତାପରେ ଆମେ ଡିସାଇଡ୍ କରିବୁ ଯେ ୱେଦର ଏବେ ମନ୍ଦିର ଖୋଲାଯିବ କି ନାହିଁ। ସେଇଟା ପାଇଁ ଅଲରେଡ଼ି ଆମର ସେଇ ଏମ୍ଏଲ୍ ଅଏଲ୍ ସ୍ପ୍ରିଙ୍କ୍ଲିଂର ପ୍ରୋସେସ୍ଟା ଷ୍ଟାର୍ଟ ହୋଇଯାଇଛି। ଯେଉଁ ଫଗିଂ ମେସିନ୍ଟା ଅଛି ସେଇଟା ବି ଏବେ ଆରମ୍ଭ ହୋଇଯିବ ଦିନେ ଦୁଇ ଦିନ ଭିତରେ, ବିକଜ୍ ବର୍ଷାରୁ ସମୟରେ ଆମେ ଫଗିଂଟା କରୁନି, ଏବେ ବର୍ଷାରୁ ସମୟଟା ହୋଇଯାଇଛି ତ ଏବେ ଫଗିଂଟା ଆରମ୍ଭ ହେବ।